ଅଗଣିତ ଦର୍ଶକ ମାନଙ୍କୁ ଅଛି ସରସ୍ୱତୀ ମାନଙ୍କୁ ଗୋଟେ କହିବି କି ହାପି ଦୀପାବଳି। ତାପରେ ମୁଁ ବର୍ତ୍ତମାନ ଯୋଉ ଜାଗାରେ ଅଛି ଇଏ ହେଉଛି ଝାରସୁଗୁଡ଼ା ବନ୍ଧାଲ ଅଞ୍ଚଳ ଗୋପାଳପୁର କୋଇଲା ଖଣିର ଯୋଉ କୋଇଲା ନଗରୀ ଅଛି। ଏଇ ଜାଗାରେ ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ଗତକାଲି ଯେମିତି 51,051 ଦୀପ ପ୍ରଜ୍ୱଳନ କରାଯାଇଥିଲା, ଦୀପ ମହୋତ୍ସବ କରାଯାଇଥିଲା, ଆଜି ବର୍ତ୍ତମାନ ଗୋଟେ ମୁଁ ଯୋଉ ଜାଗାରେ ଛିଡ଼ା ହେଇଛି ଇଏ ହେଉଛି ବନ୍ଧମାଳର ପଞ୍ଚମୁଖୀ ହନୁମାନ ମନ୍ଦିର। ଏଇ ହନୁମାନ ମନ୍ଦିରରେ ଆଜି 5,000 ଦୀପର ପ୍ରଜ୍ୱଳନ କରାଯାଇଛି। ପାଖାପାଖି ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି ସେମାନେ ସମସ୍ତେ ଏଇଥିରେ ସହଯୋଗ କରିଛନ୍ତି ଓ ସମସ୍ତେ ନିଜର ଯୋଉ ପ୍ରଚେଷ୍ଟା ରହିଛି ସମସ୍ତେ ନିଜେ ଦୀପ ଆଣିଛନ୍ତି। ପାଖାପାଖି 5,000 ଦୀପ ପ୍ରଜ୍ୱଳନ କରିଛନ୍ତି ଓ ଯୋଉ ରହିଛି ଯୋଉ ସାମୂହିକ ଯୋଉ ମନ୍ତ୍ର ପାଠ ଯୋଉ ଦୀପ ପ୍ରଜ୍ୱଳନ କଲା ପରେ ଯୋଉ କରିବା କଥା ସେସବୁ ଜିନିଷ କରୁଛନ୍ତି। ମୁଁ ଜଣେ ଯୋଉ ଦର୍ଶକ ଯୋଉ ଅଛନ୍ତି ଭକ୍ତ ତାଙ୍କ ଠାରୁ ମୁଁ ରିଆକ୍ସନ୍ ନେବାକୁ ଚାହିଁବି। ଆଜି ଆଜ କା କାର୍ଯ୍ୟକ୍ରମ ଅଛି ଆଉ କଣ କେମିତି କରୁଛନ୍ତି? आज बहुत अच्छा कार्यक्रम हुआ है यहाँ पे। जो 1001 दिया जलाया गया है यहाँ पे। ये हमारे पंचमुखी 5,001 दिया जलाया गया है यहाँ पंचमुखी हनुमान जी के यहाँ। और ये सबसे अच्छा कार्यक्रम यहाँ पे देखा गया है कि बहुत भीड़ हुआ है और सभी का मतलब उत्साह के साथ ये दीप प्रवोजन किया गया है। ନିଶ୍ଚିତ ରୂପରେ ଦେଖନ୍ତୁ, ଆଜି ଯୋଉ 5,000 ଦୀପ କରାଯାଇଛି, ଗତକାଲି ମଧ୍ୟ ଯୋଉ କୋଇଲା ଖଣି ତରଫରୁ ପାଖାପାଖି 51,051 ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଇଥିଲା। ଆଜ୍ଞା, ଗତକାଲି 51,051 ଦୀପ ପ୍ରଜ୍ୱଳନ କରାଯାଇଥିଲା ଏହି ଅଞ୍ଚଳରେ, ପୁଣି ଆଜି 5,000 ଦୀପ ପ୍ରଜ୍ୱଳନ ମଧ୍ୟ କରାଯାଇଛି। ଆପଣ କେମିତି ଦେଖୁଛନ୍ତି ଦୀପାବଳି କେମିତି ମନାଉଛନ୍ତି? ଦେଖୁନ ଆଜ୍ଞା, ବନ୍ଧାଲ ଅଞ୍ଚଳରେ ଆମର ଦୀପ ପ୍ରଜ୍ୱଳନ ଇ ପ୍ରକାର ଏଇଟା ପହିଲା ବର୍ଷ ଆଗରୁ ଏମିତି ହେଇନଥିଲା। ଏଥିପାଇଁ ଆମକୁ ବନ୍ଧାଲ ବାସିନ୍ଦା ହିସାବରେ ଧନ୍ୟ ମନେ କରୁଛି। ନିଶ୍ଚିତ ଉପରେ ଯୋଉ ବନ୍ଧାଲ ବାସିନ୍ଦା ହିସାବରେ ସେମାନେ ଧନ୍ୟ ମନେ କରୁଛନ୍ତି। ଯୋଉ ମନ୍ଦିର କମିଟିର ଯୋଉ ଆୟୋଜକ ଅଛନ୍ତି, ଯୋଉ ଯୋଉ ମନ୍ଦିରର ଯୋଉ କର୍ମ ମାନେ ଭକ୍ତମାନେ ଅଛନ୍ତି, ତାଙ୍କଠୁ ମୁଁ ନିଶ୍ଚିତ ଉପରେ ଆଜ୍ଞା, ଆଜି ଆପଣ କେତେଟି ଦୀପ କଣ କରିଛନ୍ତି, ଆଜି ଦୀପାବଳି କେମିତି ମନେଇଛନ୍ତି? ଆଜି ଏଇ ଯୋଉ ପବିତ୍ର ଦୀପ ଉତ୍ସବ ସାମୂହିକ ଦୀପ ଉତ୍ସବରେ 5,005 ଦୀପ ଆମର ଲାଗିଛି ମନ୍ଦିର କମିଟି ତରଫରୁ। ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିରର ପ୍ରଥମ ଦୀପାବଳି ଏଇଟା ପାଳନ କରାହେଉଛି। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଯୋଉ ଅଯୋଧ୍ୟା ଆଗମନରେ ଏଇ ଯୋଉ ପବିତ୍ର ଉତ୍ସବରେ ଆମେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସମସ୍ତ ଅଗଣିତ ଯୋଉ ଆମର ଭକ୍ତମାନେ ଆସିଛନ୍ତି ମନ୍ଦିରକୁ, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା କରୁଛୁ। ଆଉ ଜଗତ ମଙ୍ଗଳ ପାଇଁ, ବିଶ୍ୱ କଲ୍ୟାଣ ପାଇଁ ଏଇ ଯୋଉ ପର୍ବ ପାଳନ କରାହେଉଛି। ନିଶ୍ଚିତ ରୂପରେ ଯୋଉ ଆଜି ଯୋଉ ପଞ୍ଚମୁଖୀ ମନ୍ଦିର ପାଖରେ ଯୋଉ 5,000 ଦୀପ ଯୋଉ ପ୍ରଜ୍ୱଳନ କରାଯାଇଛି, ଯୋଉ ଦୀପ ମହୋତ୍ସବ ଯୋଉ କରାଯାଇଛି, ମୁଁ ଏଠାରେ ଯୋଉ ମନ୍ଦିରର ଯୋଉ ପୂଜକ ଅଛନ୍ତି ତାକୁ ମୁଁ ପଚାରି ବୁଝିବି। ଆଜ୍ଞା, ଆଜି ଦୀପାବଳି ପାଇଁ ମନ୍ଦିରର ନୀତିକାନ୍ତି କଣ ରହିଥିଲା, କେଉଁଭଳି ଭାବରେ ଆଜି ଯୋଉ ପୂଜା କରାଯାଇଛି ଦୀପାବଳି ପାଇଁ? ସବୁଦିନ ବୋଲି ଆଜି 6:30 ଆମର ସନ୍ଧ୍ୟା ଆଳତି ହେଲା ଆଉ 7:30 ପାଖାପାଖି ସମସ୍ତେ ଭକ୍ତଭକ୍ତ ମାନେ ଆସିଲେ ଆଉ ସମସ୍ତେ ମହାଦୀପ ଆମର ମୁଦୁଲି ଆଉ ଉଠାଇଲେ ପରକୁ। ଆଉ ତାପରେ ଆମର ଭକ୍ତମାନେ ସମସ୍ତେ ଆସିକିରି 5,005 ଦୀପ ଜାଳିଲେ, ବହୁତ ଖୁସିର କଥା ଆଜି। ଆଉ ଆଜି ମୁଁ ଏତିକି କହିବାକୁ ଚାହୁଁଛି ଯେ ସମସ୍ତ ଭକ୍ତମାନେ ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶନ୍ତୁ, ମା କୌଶିକବାଦ ହୋଇ। ସମସ୍ତଙ୍କ ପାଇଁ ଯୋଉ ପ୍ରାର୍ଥନା କରୁଛନ୍ତି, ମୁଁ ଆଉ ଜଣେ ଯୋଉ ଅଛନ୍ତି ଭକ୍ତ ତାଙ୍କଠୁ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆଜ୍ଞା, ଆଜି ଆପଣ ଯୋଉ ଦୀପାବଳି କେଉଁଭଳି ଭାବରେ ମନାଉଛନ୍ତି? ସମସ୍ତଙ୍କୁ ଜୟ ଶ୍ରୀରାମ, ଶୁଭ ଦୀପାବଳି। ଏଇ ଦୀପାବଳି ଆମେ ଏଇ କାମନା କରି ରଖିଛୁ, ପ୍ରଭୁ ଶ୍ରୀରାମ ଯେପରି ରାବଣଙ୍କୁ ମାରି ସଂସାରରୁ ଏଇ ପାପମୁକ୍ତ କରିଥିଲେ, ଏଇ ଦୀପାବଳି ବି ଆମେ ସେଇ ଉଦ୍ଦେଶ୍ୟରେ ଜାଳିଛୁ କି ଯେ ଏଇ ବନ୍ଧୁଆଲ ଅଞ୍ଚଳ, ଏଇ ଓଡ଼ିଶା ଅଞ୍ଚଳରୁ ପାପମୁକ୍ତ ହୋଇ ପ୍ରଭୁ ଶ୍ରୀ ହନୁମାନ, ପ୍ରଭୁ ଶ୍ରୀରାମ ଏଇ ଅଞ୍ଚଳର ପାପମୁକ୍ତ କରି ସମସ୍ତଙ୍କର ଜୀବନରେ ଆଲୋକମୟ କରନ୍ତୁ। ଆଉ ଏଇ 5,005 ଦୀପ ଜାଳି ଆମେ ଏଇ କାମନା ରଖିଛୁ କି ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ଜୀବନ ଆଲୋକମୟ ହଉ।